ପର୍ଯ୍ୟଟନ ଋତୁରେ ଲୋକଙ୍କ କୋଳାହଳ ସାଙ୍ଗକୁ ପ୍ରକୃତିର ସୁନ୍ଦରତାରେ ବେଶ ମନଲୋଭ ହୋଇଉଠେ ହାଟଡିହି। ସୂର୍ଯ୍ୟ ପାହାଡ଼ର ମଧ୍ୟସ୍ଥଳୀରେ ବିରାଜିତ ମାଗଡ଼ ଚଣ୍ଡୀ କେନ୍ଦୁଝର ଜିଲ୍ଲାରେ ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ବେଶ ପରିଚିତ ଏହି ସ୍ଥାନଟି। ତାଛଡ଼ା କେନ୍ଦୁଝର ଜିଲ୍ଲାର ଶେଷ ଭାଗରେ ତଥା ପଡ଼ୋଶୀ ଜିଲ୍ଲା ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ନିକଟବର୍ତ୍ତୀ ହୋଇଥିବାରୁ ପ୍ରତିଦିନ ଲୋକେ ତାରିଣୀ ଦର୍ଶନ କରିବା ପରେ ହାଟଡିହି ବ୍ଲକର ଗଡ଼ଚଣ୍ଡୀ ଓ ହଦଗଡ଼ ଡ୍ୟାମ୍କୁ ବୁଲିବାକୁ ଯାଆନ୍ତି। ହେଲେ ଏବେ ନାଁକୁ ମାତ୍ର ରହିଯାଇଛି ପର୍ଯ୍ୟଟନସ୍ଥଳୀ, କାରଣ ଗ୍ରୀଷ୍ମ ଋତୁର ପ୍ରଥମ ସପ୍ତାହରେ ଝରଣା ଶୁଖି ଯାଉଥିବାରୁ ଜଙ୍ଗଲରେ ରହୁଥିବା ଜୀବମାନେ ପାଣି ନ ପାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ଉନ୍ନତିକରଣ ହେଉଥିବା ବେଳେ ବହୁ ପୁରାତନ ମନ୍ଦିର କୁହାଯାଉଥିବା ମା ଗଡ଼ଚଣ୍ଡୀ ମନ୍ଦିରର ଉନ୍ନତିକରଣ ନିମନ୍ତେ କୌଣସି ପ୍ରକଳ୍ପ କାର୍ଯ୍ୟକାରୀ ହେଉନଥିବାରୁ ମନ୍ଦିର ପରିଚାଳନା କମିଟି ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ଆସୁଥିବା ପର୍ଯ୍ୟଟକମାନେ ମୁହଁ ଫେରାଇ ନେଉଛନ୍ତି। ଆଜ୍ଞା, ଏଠି ତ ବହୁତ ଲୋକ ଆସନ୍ତି, ଏବେ ଏଟା ତ ପର୍ଯ୍ୟଟନସ୍ଥଳୀ ରହୁଛି, ଯାଇକି ବହୁତ ଲୋକ ଏଠି ଆସନ୍ତି, ତେଣୁକରି ଏଠି ପାଣି ତ ଶୁଖିଯାଉଛି, ଝରଣା ପୁରା ଶୁଖିଯାଉଛି, ପାଣି ଫାଣି ଏଠି ଅସୁବିଧା କିଛି ନାହିଁ, ଟିକେ ଟ୍ୟୁବ୍ୱେଲ୍ ଅଛି କିନ୍ତୁ ପାଣି ବାହାରୁନି, ତେଣୁକରି ପାଣି ଟିକେ ସୁବିଧା ହେଲେ ଆମେ ଉପକୃତ ହେବୁ ଆଉ। ବର୍ତ୍ତମାନ ସିଜିନ୍ ନାହିଁ, ବର୍ତ୍ତମାନ ଡିସେମ୍ବର ଜାନୁଆରୀରେ ଲୋକ ଟିକେ ଅଧିକା ହୁଅନ୍ତି, ବର୍ତ୍ତମାନ ଲୋକ ହେଉଛନ୍ତି 150 ଏମିତି 150-200 ଏଇ ଭିତରେ ସି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର କୌଣସି ପାନୀୟ ଜଳର ସୁବିଧା ନାହିଁ, କେବଳ 2 ଟିୱେଲ୍ କରିଛନ୍ତି ଯେ ସେ ପାଣି ପିଇ ହେଉନାହିଁ, କରିଛନ୍ତି 2 ଟିୱେଲ୍ କିନ୍ତୁ ସେଠି ପାଣି ପିଇ ହେଉନି, ଲୁହାଳିଆ ବାସୁଛି। ପର୍ଯ୍ୟଟନସ୍ଥଳୀ ଖାଲି ମାନ୍ୟତା ଆଜ୍ଞା ପାଇଛି, କିନ୍ତୁ ପର୍ଯ୍ୟଟନର ପକ୍ଷର ଏଠି କିଛି ନାହିଁ। ଯାହା ଏଠି ଶୁଣନ୍ତୁ, ଏଟା ହେଉଛି କାହିଁକି ହେଉନି ଆମେ ଆଉ କେମିତି ଆଜ୍ଞା କହିମୁ, ସେମାନଙ୍କର ଦୃଷ୍ଟି ପଡ଼ୁନି ହେଉନି। ଯଦି ସେମାନଙ୍କର ଦୃଷ୍ଟି ପଡ଼ନ୍ତା ଗଡ଼ଚଣ୍ଡୀ ଉପରେ ତାହେଲେ ହୁଅନ୍ତା କିଛି, କାହିଁକି ହେଉନି ତା ବି ଆମେ କେମିତି କହିପାରିବୁ। 5G ଆସିଥିଲେ ତାଙ୍କ ପାଇଁ ଆମେ ଯେମିତି ବ୍ୟବସ୍ଥା କରିବା କଥା କଲୁ, କରିକି ଲେଖିକି ଦେଲୁ, ଦେଇସାରିଲା ପରେ ବି କାହିଁ କିଛି ଗନ୍ଧବାସନା ନାହିଁ। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ଉନ୍ନତିକରଣ ନିମନ୍ତେ କିଛି ଉପାୟ ବାହାର କଲେ ପର୍ଯ୍ୟଟକମାନେ ଖୁସି ହୁଅନ୍ତେ ବୋଲି ମତ ପ୍ରକାଶ ପାଇଛି। ଭକ୍ତମାନେ ସମାଗମ ହୁଅନ୍ତି, ଆଉ ପିକନିକ୍ ସମୟରେ ପିକନିକ୍ ବି ହୁଏ। ଆମର ଏ ଜାଗାରେ ପାଣିର ନିହାତି ଅସୁବିଧା, ଏଠି ଗଭର୍ଣ୍ଣମେଣ୍ଟ କିଛି ଆକ୍ଷେପ ନେଉନି, ଏଠି ମୋଦି ସରକାର ନବୀନ ବାବୁ ସବୁ ଅଛନ୍ତି, କିଛି ଏହାର ଦାୟିତ୍ୱ କିଛି ନେଉନାହାନ୍ତି। ଏଠି ବାଘ ଭାଲୁ ହାତୀ ଜୀବଜନ୍ତୁ ଯେତିକି ଅଛନ୍ତି ସେ ପାଣି ପିଇବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ସେ ପାଣି ପିଇବା ପାଇଁ ଏହା ଆଗରୁ ଗୋଟେ ବନ୍ଧ କରାହେଇଛି, ସେ ବନ୍ଧ ପର୍ଯ୍ୟନ୍ତ ଯାଆନ୍ତି ପାଣି ପିଇବା ପାଇଁ, ମୁଁ ନିଜେ ଦେଖିଛି। ଭାଲୁ ଯାଉଥିଲେ ଛେକେ, ସେ ପାଣି ପିଇବା ପାଇଁ ଯାଉଥିଲେ, ତା'ର କ'ଣ ସେ ଦେଖିକି ମୋତେ ଫେରି ଆଇଲେ, ଫେରି ଆସିକି ଫେରେ ମୁଁ ଯେମିତି ପାସ୍ କରିଯାଇଛି ରିଟର୍ନ କରିକି ଫେରେ ପାଣି ପାଖକୁ ସେ ଗଲେ। ପ୍ରତ୍ୟେକ ଜାଗାରେ ପାଣି ଫାଣି ସୁବିଧା କରାଯାଉଛି, ଏଠି ଆମ ଗଡ଼ଚଣ୍ଡୀ ପୀଠରେ କିଛି ପାଣି ସୁବିଧା କିଛି କରାଯାଉନାହିଁ, ଗଭର୍ଣ୍ଣମେଣ୍ଟ କିଛି ଆକ୍ଷେପ ନେଉନି ମୋଟାମୋଟି ଆଉ। ସରକାରଙ୍କୁ ଅନୁରୋଧ କରୁଛି ଆମର ଏଇ ଗଡ଼ଚଣ୍ଡୀ ପୀଠରେ ଯଦି ପାଣିର ସୁବିଧା କରାଇ ଦିଅନ୍ତେ ବହୁତ କିଛି ଆମେ ଉପଲବ୍ଧି ପାଆନ୍ତୁ। ପ୍ରାୟ ସର୍ବସାଧାରଣ ଅସୁବିଧା ଭୋଗୁଛନ୍ତି, ଏଠି ଯେଉଁ ପଶୁପକ୍ଷୀମାନେ ଅଛନ୍ତି ସେମାନେ ବି ସୁଦ୍ଧା ହଇରାଣ ହେଉଛନ୍ତି, ଯେଉଁ ପୂଜାର୍ଚ୍ଚନା କରିବା ପାଇଁ ଯେଉଁ ବିଧିବିଧାନ ତା ବି ସେଥିରେ ବି ସୁଦ୍ଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାରଙ୍କ ତରଫରୁ ଏଭଳି ତ ବର୍ତ୍ତମାନ ପାନୀୟ ଜଳ ଉପରେ ପ୍ରାୟ ବହୁତ କିଛି କରାଯାଉଛି, ଗଡ଼ଚଣ୍ଡୀ ପାଇଁ ଯଦି ସରକାର ସେତିକିଟା ଗୋଟେ ମେଗା ପ୍ରୋଜେକ୍ଟ ଅତି ବଡ଼ ନକଲେ ମଧ୍ୟ ଆମର ଯଦି ସ୍ମଲ୍ ପ୍ରୋଜେକ୍ଟ ହାରାହାରି 10-12 କୋଟି ଟଙ୍କାର ଗୋଟେ ପାନୀୟ ଜଳର ଏ ମେଗା ପ୍ରୋଜେକ୍ଟ ହୁଅନ୍ତା ତାହେଲେ ପ୍ରାୟ ସମସ୍ତେ ଉପକୃତ ହୁଅନ୍ତେ, ନିଶ୍ଚିତ ଭାବେ ଉପକୃତ ହୁଅନ୍ତେ। ଏଠି ତ ମାନେ ପାଣି ପାଉନାହାନ୍ତି, ଏପ୍ରିଲ ମାସ ଲାଷ୍ଟ ବେଳକୁ ମାନେ ପାଣି ଛୁପା ଏଠି ମିଳିବନି, ଏ ଝରଣା ପୁରା ଶୁଖିଯାଉଛି, ତେଣୁ ସେଇଟା ସରକାରଙ୍କୁ ଜଣାଇବା କଥା ଜଣାଉଛି କିନ୍ତୁ କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ।